35,000 ફુટ ઉપરે ઉડુતવા એક વિમાન ઉપરે બરફખંડ પડી છે. બરફખંડ પડી ભાંગી ગલા વિમાનર સામના કાચ. તેબે સૂચના અનુસાર 35,000 ફુટ ઉપરે ઉડુતવા બ્રિટિશ એરવેઝર ગોટે વિમાન ઉપરે તાઠારુ 1000 ફુટ ઉપરે ઉડુતવા આઉ એક જેટ વિમાનરુ ખંડે બરફ ખસી પડીવારુ તર સામના કાચટી ચડકી જઈતલા. ତେବେ ବଡ଼ଦିନ ଛୁଟିରେ ବୁଲିବାକୁ ଯାଉଥିବା ପ୍ରାୟ 200 ଯାତ୍ରୀଙ୍କୁ ନେଇ ବୋଇଂ 777 ବିମାନଟି ଲଣ୍ଡନର ଗାଟୱିକ୍ରୁ କାଲିଫର୍ଣ୍ଣିଆ ଅନ୍ତର୍ଗତ କୋଷ୍ଟାରିକାର ସାନ୍ ଜୋସ୍ ଅଭିମୁଖେ ଯାଉଥିବା ବେଳେ ଏଭଳି ଏକ ଅସ୍ୱାଭାବିକ ଦୁର୍ଘଟଣା ଘଟିଛି. ଜେଟ୍ ବିମାନରୁ ଖସିପଡ଼ିଥିବା ବରଫଖଣ୍ଡ ମାଡ଼ରେ ବୁଲେଟ୍ ପ୍ରୁଫ୍ କାଚ ଭଳି ତିଆରି ହୋଇଥିବା ବୋଇଂ ବିମାନର 2 ଇଞ୍ଚ ମୋଟା ସାମ୍ନା କାଚଟି ସମ୍ପୂର୍ଣ୍ଣ ଭାବେ ଚଡ଼କି ଯାଇଥିଲା. ଏମିତିରେ କୌଣସି ଭାବରେ ବିମାନଟି ନିରାପଦରେ ସାନ୍ ଜୋସ୍ରେ ଅବତରଣ କରିବାରେ ସମର୍ଥ ହୋଇପାରିଥିଲା. ଅନ୍ୟପଟେ ଏଭଳି ଏକ ଅସ୍ୱାଭାବିକ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ପ୍ରାୟ 200 ଜଣ ଯାତ୍ରୀ ସାନ୍ ଜୋସ୍ ବିମାନ ବନ୍ଦରରେ କିଛି ଘଣ୍ଟା ପାଇଁ ଅଟକି ରହିଥିଲେ. ତେବେ ଏଭଳି ଏକ ଦୁର୍ଘଟଣା ପାଇଁ ବ୍ରିଟିଶ ଏୟାରୱେଜ୍ ଯାତ୍ରୀମାନଙ୍କଠାରୁ କ୍ଷମା ଯାଚନା କରିଥିଲେ ମଧ୍ୟ ବଡ଼ଦିନ ବୁଲିବା ପାଇଁ ବାହାରିଥିବା ଯାତ୍ରୀମାନଙ୍କ ଯୋଜନାରେ ସାମାନ୍ୟ ବିଭ୍ରାଟ ହୋଇଥିବା ନେଇ ବ୍ୟସ୍ତ ହୋଇଥିଲେ. ତେବେ ସୂଚନା ଅନୁସାରେ ଡିସେମ୍ବର 23 ସନ୍ଧ୍ୟାବେଳେ ଲଣ୍ଡନ ପ୍ରତ୍ୟାବର୍ତ୍ତନ କରିବାକୁ ନିର୍ଦ୍ଧାରିତ ହୋଇଥିବା ବିମାନର କାଚ ମରାମତି ଯୋଗୁଁ ପ୍ରାୟ 50 ଘଣ୍ଟା ବିଳମ୍ବରେ ଉକ୍ତ ଯାତ୍ରୀମାନଙ୍କର ଲଣ୍ଡନ ପ୍ରତ୍ୟାବର୍ତ୍ତନ ପାଇଁ ବ୍ୟବସ୍ଥା କରାଯାଇଥିଲା. ଏହା ସହିତ ସମସ୍ତ ଯାତ୍ରୀମାନଙ୍କୁ ବ୍ରିଟିଶ ଏୟାରୱେଜ୍ ଯାତ୍ରା ନିମନ୍ତେ ହୋଇଥିବା ବିଳମ୍ବ ଯୋଗୁଁ ପ୍ରତ୍ୟେକଙ୍କୁ 520 ପାଉଣ୍ଡ ଲେଖାଏଁ ଅର୍ଥରାଶି ପ୍ରଦାନ କରିବ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି. ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର. ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ. ପରିଚୟ, ଟେଷ୍ଟ କା ନୟା ପେହଚାନ୍.